ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବାକି ଆଜି ଟିକେ ମୋତେ ଦେହ ଭଲ ଲାଗୁଛି। ସକାଳୁ ମାନେ କ'ଣ ଟିକେ ଫ୍ରେଶ୍ ଲାଗିଲା। କାଲି ଗୋଟେ ଦିନ ପୁରା କମ୍ପ୍ଲିଟଲି ରେଷ୍ଟ ନେଇଛି। ଆଉ ବାକି କ'ଣ ରାତିରେ ବହୁତ ଚିଡ଼ା ଲାଗିଲା। ଆକ୍ଚୁଆଲି ଏତେ ଚିଡ଼ା ଲାଗିଲା, ବିଲିଭ୍ କରିପାରିବେନି। ମୋତେ କାହିଁକି କେଜାଣି ଇଚ୍ଛା ହେଲା ଯେ କିଛି ଏଣ୍ଟରଟେନମେଣ୍ଟ ହେବା ପାଇଁ ବା କିଛି ଭିଡ଼ିଓ ଦେଖିବା ପାଇଁ, ଦେଖିବା ପାଇଁ। ବଟ୍ ମୋବାଇଲ୍ ଧରିଲା ବେଳକୁ ପୁରା ଚିଡ଼ା ଲାଗୁଥିଲା, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ତ ସେଇଥିପାଇଁ ମୁଁ କ'ଣ ମାନେ କାଲି ମୋତେ ଲାଗିଲା ଯେ ନା, କେଉଁଠି ନା କେଉଁଠି ଘରେ ଗୋଟେ ଡିଟିଏଚ୍ କନେକ୍ସନ୍ଟେ କରିଦେବା ନିହାତି ଜରୁରୀ। ଆମ ଘରେ ଅଛି, ଗାଁରେ ଅଛି, ବାପା ମା ଦେଖନ୍ତି ଗାଁରେ ଡିସ୍ ଟିଭି। ଡିସ୍ ଟିଭିର ଯେଉଁ ପ୍ରଡ଼କ୍ଟ ଗୋଟେ ଆସେନି, ଜିଙ୍ଗ ଟିଭି, ତ ସେଇଟା ଗାଁରେ ଲାଗିଛି। କିନ୍ତୁ ମୁଁ କେବେ, ମୋର କେବେ ଦରକାର ପଡ଼ିନି। ତ ମୋର କ'ଣ ଟାଇମ୍ ହିଁ ନଥାଏ। ତ କେତେବେଳେ ମୋବାଇଲ୍ ଦେଖିଦେଲି ତ, ନହେଲେ କେତେବେଳେ କମ୍ପ୍ୟୁଟରରେ କିଛି କାମ ରହିଲା କାମ କଲି, ନହେଲେ ୟୁଟ୍ୟୁବରୁ ଭିଡ଼ିଓ ଦେଖିଦେଲେ ଟାଇମ୍ ପାସ୍ ହେଇଯାଉଥିଲା ବେଳେବେଳେ, ଯେତେବେଳେ ଟାଇମ୍ ପାସ୍ କରିବାକୁ ଇଚ୍ଛା ହୁଏ। କିନ୍ତୁ ଘଟଣା କ'ଣ ନା, ଯେତେବେଳେ ମୋତେ କାଲି କେଉଁଠି ନା କେଉଁଠି କାହିଁକି ଲାଗିଲା ଡିଟିଏଚ୍ କନେକ୍ସନ୍ କରିବା ଦରକାର, କାହିଁକି ନା କାଲି ଯେତେବେଳେ ମୁଁ ମୋବାଇଲ୍ ଧରିଲି ମୋତେ ଏତେ ମୁଣ୍ଡ, କାହିଁକିନା ଉଠିକି ତ ଯାଇକି ସିଷ୍ଟମ୍ ପାଖରେ ବସି ହେବନି। ସିଷ୍ଟମ୍ରେ ବି କିଛିଟା ମୁଭି ଫୁଭି ଥିଲା, ବଟ୍ ଉଠିବାକୁ ଇଚ୍ଛା ହେଉନଥିଲା। ବାକି ସେଇ ଖଟରେ ଗଡ଼ିକି ମୁଁ ଯେତେବେଳେ କ'ଣ ଇଏ କଲି, ଏଇ ଖଟରେ ଗଡ଼ିକି ଯେତେବେଳେ ମୁଁ ଟ୍ରାଏ କଲି ଯେ ମୋବାଇଲଟା ଏଇଠି ରଖିକି ଇଏ କରିବି ବୋଲି, ଭିଡ଼ିଓ ଦେଖିବି ବୋଲି ମୋବାଇଲରୁ, କାହିଁକି କେଜାଣି ମୁଣ୍ଡ ଏତେ ଜୋରରେ ପୁରା ଚିଡ଼ଚିଡ଼ା ଲାଗୁଥିଲା, ମୋବାଇଲ ଫୋବାଇଲ ଫୋପାଡ଼ି ଦେବାକୁ ଇଚ୍ଛା ହେଉଥିଲା। ଏଇଭଳିଆ ପରିସ୍ଥିତି କାଲି ଥିଲା ମୋର, ଇଭିନିଂଠୁ ଆରମ୍ଭ କରିକି ରାତି ପୁରା ପାଖାପାଖି 12ଟା 1 ପର୍ଯ୍ୟନ୍ତ। କାହିଁକିନା ନିଦ ହେଉନଥିଲା ଆଉ ଏଇଭଳିଆ ମାନେ ଚାହୁଁଥିଲି। ତ କେଉଁଠି ନା କେଉଁଠି ମୋତେ ଏତେ ଚିଡ଼ା ଲାଗିଲା, ମୋତେ ଲାଗିଲା ଯେ ନାଇଁ, ଆଟଲିଷ୍ଟ ଗୋଟେ ଯଦି ଡିଟିଏଚ୍ କନେକ୍ସନ୍ ଥାନ୍ତା, ତାହେଲେ କ'ଣ ହୁଅନ୍ତା ନା, ଆଟଲିଷ୍ଟ ମୁଁ ମୋର ଏପଟେ ବସିପାରିଲି, ସେପଟେ ଟିଭି ଲାଗିଲା, କିଛି ମୁଭି ଦେଖିକି ଟାଇମ୍ ପାସ୍ ହେଇଗଲା ବା କିଛି ଇଂଲିଶ ନ୍ୟୁଜ୍ ଦେଖିକି କିଛି ଲର୍ଣ୍ଣିଂ ହେଇପାରିବ। ତ ଏଇଭଳି ଗୋଟେ ମାଇଣ୍ଡ ସେଟ୍ ଆସିଲା। ତ ମୁଁ ପୁରା କାଲି ଏନିହାଉ ଯେମିତି ଶୋଇବା କଥା ଶୋଇଲି। ସକାଳୁକୁ ମୋ ମାଇଣ୍ଡରେ ସେଇଟା ଚାଲୁଥିଲା। ତ ସକାଳୁକୁ ମୁଁ ଡିସାଇଡ଼୍ କଲି ଯେ ନାଇଁ, ମୋତେ କନେକ୍ସନ୍ କରିବାର ଅଛି। ଯେହେତୁ ମୋ ପାଖରେ ଟିଭି ନାହିଁ, ମୋ ପାଖେ ଏଲସିଡି ଅଛି, ତ ମନିଟର୍ ଅଛି। ତ ଏଇ ମନିଟର୍ରେ କନେକ୍ସନ୍ କେମିତି ହେବ, ମୁଁ କାଫି ଗୁଡ଼ାଏ ଭିଡ଼ିଓ ଦେଖିଲି। ଦେଖିଲା ପରେ ଜାଣିବାକୁ ପାଇଲି ଯେ ଗୋଟେ ଆମର ଆ ପାଇଁ ଗୋଟେ ଆସେ, କ'ଣ କହିଲେ, ଯେଉଁ ଇଏ ଏଚ୍ ଡି ଏମ୍ I two ଭିଜିଏ କେବୁଲ୍ ଗୋଟେ, ମାନେ କନଭର୍ଟର୍ ଗୋଟେ ଆସେ। ତା ସହିତ ଏଇ ଯେଉଁ ଇଏ କନେକ୍ସନ୍ କରାଯାଏ। ତ ଏଇ କନେକ୍ସନ୍ କରିଦେଲେ କୁଆଡ଼େ ସେଇଟା ଆମର ହେଇଯାଏ, ମାନେ ଇଏ କନେକ୍ସନ୍ଟା ହେଇଯାଏ। ତ ସେଇଟା ବର୍ତ୍ତମାନ କିଣିବା ପାଇଁ ବର୍ତ୍ତମାନ ମୁଁ ବାହାରିଛି। ଫାଇନାଲି ନେଇ ଆସିଲି ମୋର HDMI two ଭିଜିଏ converter. ଆଉ ବର୍ତ୍ତମାନ ଆଜି ମୋର ଲାଗିଯିବ ଡିସ୍ ଟିଭି, ଆପଣମାନେ ଦେଖିବେ। ତ ଗାଇଜ୍, ଡିଟିଏଚ୍ ଲଗାଇବା ପାଇଁ ଆସିଯାଇଛନ୍ତି, ବାହାରେ ସେଟିଂ କରୁଥିଲେ। ମୁଁ ବର୍ତ୍ତମାନ ଆପଣ ଦେଖୁଛି, ଏଇଠି ସେଟିଂ ଚାଲିଛି, ଆଉ କିଛି ସମୟ ପରେ ଲାଗିଯିବ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ କିଛି କିଛି କାମ ଆରମ୍ଭ ହେଇଗଲାଣି। ତାର ପଡ଼ିଯାଇଛି ଉପରକୁ, ସେ ଭିତରେ ଉପରକୁ ଯିବ। ତ ସେଇ ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଠି ଲାଗିଯାଇଛି ଆମର ସେଟଅପ୍ ବକ୍ସ ଏୟାରଟେଲ୍ ଏଚ୍। ତ ସାଙ୍ଗମାନେ, ବର୍ତ୍ତମାନ ଛାତ ଉପରେ ଚାଲିଛି ଡ୍ରିଲିଂ। ଆଉ ଆ ପରେ ଆମର ଫିକ୍ସ ହେଇଯିବ ଆମର। ଓ ଆଚ୍ଛା, ତ ଭାଇ କହୁଛନ୍ତି 10 ମିନିଟ୍ ଖଣ୍ଡେ ଲାଗିବ, ବେଶୀ ଲାଗିବନି ଇନଷ୍ଟଲେସନ୍ ପାଇଁ। ତ ଚାଲନ୍ତୁ। ତ ଫାଇନାଲି ଛତା ଆମର ଲାଗିଗଲା। ଆଉ ଏଇଠି ବର୍ତ୍ତମାନ ଛତା ଦେଖନ୍ତୁ ଲାଗିଯାଇଛି, ଆ ଉପରେ ବର୍ତ୍ତମାନ କନେକ୍ସନ୍ ବାକି। ତ ମୋର ବର୍ତ୍ତମାନ ଏୟାରଟେଲ୍ ଏଚ୍ ଡି ଆକ୍ଚୁଆଲି ଲାଗିଛି ସେଟଅପ୍ ବକ୍ସ। ମୁଁ କହିଲି, ଭାଇକି କହିଲି, ତ ଏଇଟା ଟିକେ ଦେଖିଦେବା। ହଁ, ଏଇଟା କନେକ୍ସନ୍ ଚାଲିଛି, ମାନେ କନେକ୍ଟ ହେଉଛି ସିଗ୍ନାଲ୍ ପାଇଁ। ତ ଠିକ୍ ଅଛି। ତ ମୋର ଆକ୍ଚୁଆଲି ଏୟାରଟେଲ୍ ଏଚ୍ ଡି, କିନ୍ତୁ ଜିନିଷ ହେଉଛି କ'ଣ କହିଲେ, ମୁଁ କହିଲି, ଭାଇ, ଏ ଯେଉଁ ଆଣ୍ଟିନାଟା ଆଣିଛନ୍ତି, ଛତାଟା, ଆ ଉପରେ କାହିଁ ଏଚ୍ ଡି ଲେଖା ହେଇନି? ସେ କହିଲେ, ସେମିତି କିଛି ନାହିଁ, ଛତା ଯାହା ବି ଲଗେଇଲେ ଚଳିବ, ଏଇଟା ଜଷ୍ଟ ଖାଲି ଗୋଟେ ଆଡ଼ଭର୍ଟାଇଜ୍ ପାଇଁ। ତ ଏୟାରଟେଲ୍ ଏଚ୍ ଡି ଲେଖା ହୁଏ, କେତେ ଗାରେ ଲେଖା ହୁଏନି, ଯାହା ମିଳିଲା ଧରିକି ପଳେଇ ଆସିଲେ, କିନ୍ତୁ ସେଟଅପ୍ ବକ୍ସଟା ଏଚ୍ ଡି। ଆଉ ସାଙ୍ଗମାନେ, ବର୍ତ୍ତମାନ ଉପର କାମ ତ ସରିଯାଇଛି। ଏବେ ବର୍ତ୍ତମାନ ଆମର ତାର ବାଡ଼ା ଚାଲିଛି। ଭାଇ ଆମର ବାଡ଼ଉଛନ୍ତି ଢକ୍ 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 କରିକି। ଆଉ ବର୍ତ୍ତମାନ ସିଗ୍ନାଲ୍ ତ ଆମକୁ ମିଳିଯାଇଛି, ଖାଲି ଏଇଠି ଆସିବ, ଲୋଡ଼୍ ହେଉଛି। ତ ଲୋଡ଼୍ ହେଲେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଅଲମୋଷ୍ଟ ଲୋଡ଼୍ ହେଇସାରିଲାଣି, ଆଉ ଜଷ୍ଟ ଅଳ୍ପ ସମୟରେ ଆସିଯିବ। ତ ଆସିଗଲେ ଆପଣଙ୍କୁ ମୁଁ ଦେଖେଇବି। ଏ ଆସିଗଲା ବୋଧେ। ୟେସ୍, ଆସିଗଲା ସାଙ୍ଗମାନେ, ରେଡି ରେଡି। ତ ଗାଇଜ୍, ଫାଇନାଲି ଲାଗିଗଲା ସେଟଅପ୍ ବକ୍ସ। ବର୍ତ୍ତମାନ ଦେଖନ୍ତୁ, ଟିଭି ମୋର ଚାଲିଛି। ବାକି ଏଇଠି ରହିଲା ସେଟଅପ୍ ବକ୍ସ। ସିଷ୍ଟମ୍ ସେପଟେ ରହିଲା, ଏପଟେ ଗୋଟେ କ'ଣ କନେକ୍ସନ୍ ଖାଲି ହେଇଛି। ତ ଏକା ଥରକରେ କ'ଣ ନା ଗୋଟେ ଗୋଟେ ସେଇଥିରେ କମ୍ପ୍ୟୁଟରକୁ କମ୍ପ୍ୟୁଟର ଚାଲିବ, ତା ସହିତ ଏପଟେ ଟିଭି ବି ଚାଲିବ। ତ ଏଇଭଳିଆ ପ୍ଲାନିଂ ଥିଲା, ଯେଉଁଟାକି ହେଇଗଲା। ମୋତେ ଆଜି ବହୁତ ଖୁସି ଲାଗୁଛି। ବାକି ଜିନିଷ ହେଉଛି କ'ଣ କହିଲେ, ଭିଡ଼ିଓକୁ ଆଜି ଏତିକିରେ ରଖୁଛି। ବାକି ଯଦି ଆଉ କିଛି ଇଣ୍ଟରେଷ୍ଟିଂ ହେଲା, ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖିବେ, ଆଉ କ'ଣ। ତ ରହିଲି। ବାକି ଆପଣଙ୍କୁ ଯଦି ମାନେ କ'ଣ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସବସ୍କ୍ରାଇବ୍ଟା କରାନ୍ତୁ, ତାପରେ ଲାଇକ୍ କରିବେ, ଟିକେ ମୋଟିଭେଟ୍, ମୋତେ ଟିକେ ଏନକରେଜ୍ କରାଇବେ, ସୋ that ଆଉ ଟିକେ ଭଲ ଲାଗିବ, ଆଉ ଟିକେ ଏକ୍ସାଇଟେଡ଼ ହେଇକି ଆଉ କିଛି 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 ବ୍ଲଗ୍ କରିବି। ତ ଏଇ ତ କଥା, ଆଉ କ'ଣ। ହଁ, ତ ରହିଲି, ଜୟ ଜଗନ୍ନାଥ।